ଓଡ଼ିଶାରେ କରୋନାର ସେହି 4K ପ୍ଲସ୍ ଟ୍ରେଣ୍ଡ ଆଜି 4356 ସଂକ୍ରମିତ ଚିହ୍ନଟ ଓଡ଼ିଶାରେ ପୁଣି ମୃତ୍ୟୁରେ ନୂଆ ଟ୍ରେଣ୍ଡ 10-11 ଛାଡ଼ି ଏବେ 15-16 ମୃତ୍ୟୁ ଓଡ଼ିଶାରେ ଆଜି କରୋନାର ମୃତ୍ୟୁ ସଂଖ୍ୟା 16 ମୋଟ ମୃତ୍ୟୁ ସଂଖ୍ୟା 783 ଓଡ଼ିଶାରେ ଗତ 24 ଘଣ୍ଟାରେ 53534 କରୋନା ନମୁନା ପରୀକ୍ଷଣ ଭାରତରେ ଭୟଙ୍କର କରୋନା ସ୍ଥିତି ଦିନକରେ 85362 ସଂକ୍ରମିତ ଚିହ୍ନଟ ନୂଆ ଫର୍ମାଟରେ ଆରମ୍ଭ ହେଲା ବିଧାନସଭା ହେବନି ପ୍ରଶ୍ନକାଳ କେବଳ ଶୂନ୍ୟକାଳ ମୁଲତବୀ ଆଲୋଚନା ସହ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗଦେବେ ବରିଷ୍ଠ ବିଧାୟକ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ କେନ୍ଦ୍ରକୁ ନବୀନଙ୍କର ଚିଠି ବଲିଉଡ୍ର ଡ୍ରଙ୍କସ୍ ଲିଗ୍କୁ ନେଇ ଏବେ ଏନ୍ସିବିର ଖୋଳତାଡ଼ ହାଜର ହେଲେ ଦୀପିକା ଏବଂ ସାରା ଏକ ସମୟରେ ଚୀନ ଏବଂ ପାକିସ୍ତାନକୁ ମୁକାବିଲା କରିପାରିବ ଭାରତୀୟ ବାୟୁସେନା ଓଲଙ୍କାର ବିକି ଓକିଲ ଫି ଦେଇଛି ଏବେ ଗୋଟିଏ କାର୍ ଚଳାଉଛି ଅନିଲ ଅମ୍ବାନୀ ଭୁବନେଶ୍ୱରରେ ଡ୍ରଗ୍ସ ଲିଙ୍କ ଚର୍ଚ୍ଚା ପରେ ଏବେ ବନ୍ଧୁକ କାରବାର ପୋଲିସ ପାଇଁ ମୁଣ୍ଡବିନ୍ଧା